କଳାହାଣ୍ଡି ବଲାଙ୍ଗୀର ପୋଲିସର ୟସ୍ ବସ୍ର ଖୁଲାସା କେ ଗାଁ ତୁରେକେଲା ସିନ୍ଧେକେଲା ଟିଟଲାଗଡ଼ରେ ଷଡ଼ଯନ୍ତ୍ର ପ୍ରଥମ ଏତଲା ଲେଖା ହୋଇଥିଲା ମହାଲିଙ୍ଗ କଲେଜରେ ଉପସ୍ଥିତ ଥିଲା ନିଜେ ହତ୍ୟାକାରୀ ଗୋବିନ୍ଦ ସାହୁ ହେଲେ ଏଫ୍ଆଇଆର୍ ଗ୍ରହଣ କଲା ନାହିଁ ପୋଲିସ ଅକ୍ଟୋବର 8ରେ ନିଖୋଜ ହୋଇଥିଲେ ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେର ଖୋଜାଖୋଜି ପରେ ବି ମିଳିଲେନି ପରିବାର ଲୋକେ ଯାଇଥିଲେ ମହାଲିଙ୍ଗ କଲେଜରେ ଗୋବିନ୍ଦ ସାହୁର ଉପସ୍ଥିତିରେ ଲେଖା ହେଲା ଏତଲା ତାପରେ ଆଗୁଆ ବାହାରିଗଲେ ଗୋବିନ୍ଦ ମମିତାଙ୍କ ପରିବାର ଲୋକେ ପହଞ୍ଚିଲା ବେଳକୁ ଗୋବିନ୍ଦ ଥିଲା ଥାନାରେ ତାପରେ କେଗାଁ ଥାନା ପୋଲିସ ରଖିଲାନି ପରିବାର ଲୋକଙ୍କ ଅଭିଯୋଗ ତୁରେକେଲା ପୋଲିସ ବି ନେଲା ନାହିଁ ଏତଲା ସିନ୍ଧେକେଲା ଥାନାରେ ଏଫ୍ଆଇଆର୍ ହେଲା ଆପଣଙ୍କୁ କହିଲି ଗୋବିନ୍ଦ ସାର୍ କ'ଣ କହିଲା କ'ଣ ଏବେ ବଡ଼ ପ୍ରଶ୍ନ କାହା ଇସାରାରେ କେଗାଁ ଥାନା ପୋଲିସ ରଖିନଥିଲା ଏତଲା ଥାନା ଅଧିକାରୀଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ କାହିଁକି ଗୋବିନ୍ଦଙ୍କୁ ଏତେ ଭୟ ପୋଲିସର ତୁରେକେଲା ପୋଲିସ କାହିଁକି ଫେରାଇଦେଲା ମମିତାଙ୍କ ପରିବାରକୁ ଚାରିଦିନର ଆତିଥ୍ୟ ଦେଇଥିଲା କିଏ କାହା ଇସାରାରେ ଟିଟଲାଗଡ଼ରୁ ଖସାଇ ଦିଆଗଲା ଗୋବିନ୍ଦକୁ କେମିତି ପାଚେରୀ ଡେଇଁ ଖସିଗଲା ଲମ୍ପଟ ଗୋବିନ୍ଦ ପୋଲିସ ଡିପାର୍ଟମେଣ୍ଟ ଆସୁଛି ଗୃହ ବିଭାଗ ଅଧୀନରେ ୟସ୍ ବସ୍ କହି କ୍ୟାପ୍ଟେନ୍ ଓ ଗୋବିନ୍ଦକୁ ସୁରକ୍ଷା ଦେଉଥିଲା କି ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ଏଇ ଯୋଉ ଘଟଣାଟି ଘଟିଛି ସେଥିରେ କେବଳ ଜଣଙ୍କର ସମ୍ପୃକ୍ତି ଥିବ ବୋଲି ଆମେ ବୋଧହୁଏ ମାନିବାଟା ଠିକ୍ ନୁହେଁ ଏବଂ ଏଇଭଳିଆ ଗୋଟେ ବଡ଼ ଘଟଣା ଯାହା ଏଇ ସମଗ୍ର ରାଜ୍ୟ ଏବଂ ବିଶେଷ କରି ଏଇ ଜାଗାର ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛି ତା ଦେହରେ ଆମେ ଭାବୁଛୁ ଯେ ଗୋଟେ ବଡ଼ ଲାର୍ଜର କନ୍ସ୍ପିରେସିର ସନ୍ଧାନ ମିଳିବାର ଆବଶ୍ୟକ ଅଛି ଏବଂ ତା'ର ଖୋଜ ଅଭିପ୍ରାୟ ପର୍ଯ୍ୟନ୍ତ ଆରମ୍ଭ ବୋଧେ ହେଇନାହିଁ ତେଣୁକରି ସେଇ ଦିଗରେ ଯେପରି ଇନ୍ଭେଷ୍ଟିଗେସନ୍ କରାଯିବାର ଉଚିତ ସେଇ ଦିଗରେ ଆମେ କ'ଣ କ'ଣ କେଉଁ ଦିଗରେ ସବୁ ଲୁପ୍ହୋଲ୍ସ ଅଛି ସେୟା ହୁଏତ ଆମେ ଆର ସାଇଟ୍ଟା ଦେଖିଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ଦେଇପାରିବୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦୀପେଶ ଶଙ୍କର ମିଶ୍ରଙ୍କ ନାଁରେ ଆସିଛି ଯୌନ କେଳେଙ୍କାରୀର ସାଂଘାତିକ ଅଭିଯୋଗ ମମିତାଙ୍କ ବାପା ବି ଆଣିଛନ୍ତି ଏ ଅଭିଯୋଗ ହେଲେ ତଦନ୍ତ ପରିସରକୁ ଆସିବେ ତ କ୍ୟାପ୍ଟେନ୍ ବଲାଙ୍ଗୀରରୁ ତରୁଣ ସାହୁ ଓ ହୁଲେଶ୍ୱର ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍